ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଯାହା ପାଳନ କରାଯାଉଛି 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ। ତେବେ ଆମ ସମାଜର ଏକ ମୁଖ୍ୟ ସ୍ରୋତ ହେଉଛନ୍ତି ନାରୀ। ଆଉ ଯେତେବେଳେ ଗୋଟେ ନାରୀ ଶିକ୍ଷିତା, ସୁସ୍ଥ ଏବଂ ସ୍ୱାଧୀନ ହୁଏ, ସେତେବେଳେ ସେ କେବଳ ନିଜର ସର୍ବାଙ୍ଗୀନ ଉନ୍ନତି କରେ ତାହା ନୁହେଁ, ବରଂ ପୁରା ପରିବାରର, ସମଗ୍ର ସମାଜର ଏବଂ ଦେଶର ଉନ୍ନତିରେ ଏକ ଗୌରବମୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଉ ଏହି ମୌଳିକ ସିଦ୍ଧାନ୍ତକୁ ଆଖି ଆଗରେ ରଖି ଭାରତ ସରକାର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ନାମକ ଏକ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଉ ଏହି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସମାଜରେ ଦେଖାଯାଉଥିବା, ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ଲୌହ ସାର ହୀନତା, ରକ୍ତାଳ୍ପତା ବା ଆଇରନ୍ ଡେଫିସିଏନ୍ସି ଆନିମିଆକୁ ବ୍ୟାପକ ସ୍ତରରେ କମ୍ କରିବାକୁ ଚେଷ୍ଟା କରିବା। କ'ଣ ପାଇଁ ନା ଦେଖାଯାଏ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁସାରେ 15ରୁ 49 ବର୍ଷ ବୟସ୍କ ମହିଳାମାନଙ୍କ ମଧ୍ୟରେ ପାଖାପାଖି 57% ମହିଳାମାନଙ୍କ କ୍ଷେତ୍ରରେ ଏହି ଆଇରନ୍ ଡେଫିସିଏନ୍ସି ଆନିମିଆ ବା ରକ୍ତହୀନତା ଦେଖାଯାଇଥାଏ, ଯାହା ଏକ ଗମ୍ଭୀର ଜନସ୍ୱାସ୍ଥ୍ୟ ସମସ୍ୟା। ଆଉ ଏହା ଦେଖାଦେଲେ କ'ଣ ହୁଏ ନା ଅଳ୍ପ କିଛି କାମ କରିବା ଦ୍ୱାରା ମହିଳାଟି ହାଲିଆ ଅନୁଭବ କରେ, ତାକୁ ବହୁତ ଦୁର୍ବଳ ଲାଗେ, ଆଉ ତାହାର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ। ଆଉ ଯଦି ଗର୍ଭାବସ୍ଥାରେ ଏହି ରକ୍ତହୀନତା ଦେଖାଯାଏ, ତେବେ ଅନେକ ପ୍ରକାର ସ୍ୱାସ୍ଥ୍ୟରେ ଜଟିଳତା ମଧ୍ୟ ଦୃଷ୍ଟିଗୋଚର ହେଇଥାଏ। ଆଉ ଏଇ ଯୋଉ ଯୋଜନା, ଏହା ନାରୀଟିର ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ତା ପାଖରେ ଏହି ସେବାଟା ପହଞ୍ଚି ପାରିଥାଏ। କେମିତି ନା ଜନ୍ମରୁ ବାଲ୍ୟାବସ୍ଥା ମଧ୍ୟରେ, ଜନ୍ମ ସମୟରେ ତାର ସୁରକ୍ଷିତ ପ୍ରସବ ପାଇଁ ସେ ଯେକୌଣସି ସରକାରୀ ଡାକ୍ତରଖାନାରେ ମାଗଣାରେ ପ୍ରସବ କରିପାରିବ। ପ୍ରସବ ପରେ ମଧ୍ୟ 2 ଦିନ ମା ଆଉ ଛୁଆ ସେ ଡାକ୍ତରଖାନାରେ ରହିପାରିବେ। ଆଉ ତାର ବାଲ୍ୟାବସ୍ଥା ମଧ୍ୟରେ ଯେତେ ସବୁ ଟୀକାକରଣର ବ୍ୟବସ୍ଥାର ମଧ୍ୟ ସୁବିଧା କରାଯାଇଛି। ଏହା ଛଡା ଅଙ୍ଗନବାଡିରେ ପୋଷଣଯୁକ୍ତ ଆହାର, ଭିଟାମିନ୍ ଏ ଆଉ କୃମି ନିବାରକ ଔଷଧର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାପରେ କିଶୋରୀ ଅବସ୍ଥାରେ ସ୍କୁଲ ଏବଂ କଲେଜରେ ସାନିଟାରୀ ନାପକିନ୍ର ବ୍ୟବସ୍ଥା, ତା ସହିତ ପୋଷଣଯୁକ୍ତ ଆହାର ଏବଂ ଟୀକାକରଣର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାପରେ ଗର୍ଭ ପୂର୍ବାବସ୍ଥା, ପ୍ରି ପ୍ରେଗନାନ୍ସି ପିରିୟଡ ଆଉ ଗର୍ଭାବସ୍ଥାରେ ମଧ୍ୟ, ପ୍ରେଗନାନ୍ସି ପିରିୟଡରେ ମଧ୍ୟ ପୋଷଣଯୁକ୍ତ ଆହାର ସହିତ ସମୟ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗର୍ଭାବସ୍ଥାରେ ମଧ୍ୟ ଆମର ନିକଟସ୍ଥ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ 3ଟା ଆଣ୍ଟିନେଟାଲ ଚେକଅପ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ଛଡା PMSMA ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ଅନୁସାରେ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପ୍ରତ୍ୟେକ ମାସର 9 ତାରିଖରେ ଏକ ସ୍ୱାସ୍ଥ୍ୟ ଚିକିତ୍ସାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସେମାନେ ଚିକିତ୍ସା ସେବା ପାଇଥାନ୍ତି। ତାହା ଛଡା ସେମାନଙ୍କର ଅଲ୍ଟ୍ରାସାଉଣ୍ଡ, ସମସ୍ତ ପ୍ରକାରର ରକ୍ତ ପରୀକ୍ଷା ଆଉ ଔଷଧର ବିତରଣ ମଧ୍ୟ ମାଗଣାରେ ହୋଇଥାଏ। ଏହା ପରେ ଆସିଲା ପ୍ରସୂତି ଅବସ୍ଥାରେ ବା ସ୍ତନ୍ୟପାନ ଅବସ୍ଥାରେ ସ୍ତନ୍ୟପାନର ଆବଶ୍ୟକତା, ମହତ୍ୱତା ବିଷୟରେ ମଧ୍ୟ ସେମାନଙ୍କୁ ସ୍ୱାସ୍ଥ୍ୟ ସଚେତନ ଦିଆଯାଏ ଆଉ ପୋଷଣଯୁକ୍ତ ଆହାର ଦିଆଯାଏ, ଆଇରନ୍ କ୍ୟାଲସିୟମର ବଟିକା ମଧ୍ୟ ଦିଆଯାଏ। ତେଣୁ ସେମାନଙ୍କ ମଧ୍ୟରେ, ମହିଳାମାନଙ୍କ ମଧ୍ୟରେ ଦେଖାଯାଏ ରଜ ନିବୃତ୍ତି ମେନୋପଜାଲ ସମୟରେ ମଧ୍ୟ ସେମାନଙ୍କର ହାଡ଼ ଏବଂ ହୃଦୟର ସୁରକ୍ଷାର ସଚେତନତା ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚା ଯିବା ସହିତ ସେମାନଙ୍କ ପାଖରେ ଔଷଧର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଆଉ ଏହା ସହିତ ବୃଦ୍ଧାବସ୍ଥାରେ ମଧ୍ୟ, ଜେରିଆଟ୍ରିକ କେୟାରରେ ମଧ୍ୟ ଅନେକ ପ୍ରକାର ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ସେମାନଙ୍କ ପାଖରେ ସମୟ ସମୟରେ ପହଞ୍ଚେ ଏବଂ ଏହା ସହିତ ଅନେକ ପ୍ରକାର ପାଲିଏଟିଭ କେୟାର ମଧ୍ୟ ସେମାନଙ୍କୁ ଦିଆଯାଏ। ଏସବୁ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ମହିଳାଟି ଏହାକୁ ଉପଭୋଗ କରିବା ଆଉ ଏ ସେବାର ସୁଯୋଗ ମଧ୍ୟ ନେବା ଦରକାର ହୋଇଥାଏ।
କାରଣ ଏହି ରକ୍ତହୀନତାକୁ ଆମକୁ ବ୍ୟାପକ ସ୍ତରରେ ରୋକିବାକୁ ହେଲେ ଆମକୁ ଏକ ସମନ୍ୱିତ ପ୍ରୟାସର ଆବଶ୍ୟକତା ରହିଛି। ସେମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରାଯିବା ଦରକାର, ସେମାନଙ୍କୁ ଉତ୍ସାହିତ କରାଯିବା ଦରକାର ଯେ ପୋଷଣ ଯୁକ୍ତ ଆହାର ଆଉ ଆଇରନ୍ ବଟିକା ଆଉ ଫଲିକ୍ ଏସିଡର ବଟିକା ସେମାନେ ସେବନ କରିବା ପାଇଁ। ଆଉ ମହିଳାଟିର ସ୍ୱାସ୍ଥ୍ୟ ସହିତ ତାଙ୍କର ପରିବାରର କଲ୍ୟାଣକୁ ମଧ୍ୟ ସମନ୍ୱିତ ଭାବରେ ଯୋଡ଼ିଦେଲେ ସେମାନେ ଅଧିକ ଉତ୍ସାହିତ ହେବେ ପୋଷଣ ଯୁକ୍ତ ଆହାର ଆଉ ଆଇରନ୍ ଟାବଲେଟ୍ ଖାଇବା ପାଇଁ। ଆଉ ଏହା ସହିତ ସମୟ ସମୟରେ ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ପହଞ୍ଚା ଯାଇପାରିବ। ଏସବୁ ସହିତ କେବଳ ଏତିକି ନୁହେଁ, ଏସବୁ ସହିତ ଅନେକ ପ୍ରକାରର ଅଣ ସଂକ୍ରାମକ ରୋଗ ଯେପରି ଡାଇବେଟିସ୍, ହାଇପରଟେନସନ, ଅନେକ ପ୍ରକାରର କ୍ୟାନ୍ସର ଯେପରି ମୁଖଗହ୍ୱର କ୍ୟାନ୍ସର, ସ୍ତନ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର ଆଦିର ଯାଞ୍ଚ, ପରୀକ୍ଷଣ ଆଉ ସ୍କ୍ରିନିଂ ସମୟ ସମୟରେ ମଧ୍ୟ ସେମାନଙ୍କ ପାଖରେ କରାଯାଇଥାଏ। ଏହା ସହିତ କେବଳ ଆଇରନ୍ ଡେଫିସିଏନ୍ସି ଆନିମିଆ ନୁହେଁ, ଏହା ସହିତ ଥାଲାସେମିଆ, ସିକିଲ ସେଲ୍, ଅନେକ ପ୍ରକାରର ଜାତୀୟ ରୋଗ ନିରାକରଣ ବ୍ୟବସ୍ଥା ଅନୁସାରେ ଟ୍ୟୁବରକୁଲୋସିସ୍, ଲେପ୍ରୋସି ଆଦିର ସମୟ ସମୟରେ ସର୍ଭେ, ପରୀକ୍ଷଣ ଏବଂ ଚିକିତ୍ସା ସେବାର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଆଉ ଟୀକାକରଣର ମଧ୍ୟ ସବୁ ବୟସ ଅନୁସାରେ ଟୀକାକରଣର ମଧ୍ୟ ବ୍ୟବସ୍ଥା ସଠିକ ଭାବରେ କରାଯାଇଥାଏ। ତେବେ ଏସବୁ କରିବାର ଆବଶ୍ୟକତା କଣ ଅଛି? ଆଜ୍ଞା, ଏସବୁ କରିବାର ଆବଶ୍ୟକ ହେଉଛି ଏହା ଆମର ଅର୍ଥନୀତିରେ ସହାୟକ ହୋଇଥାଏ। ରିଜର୍ଭ ବ୍ୟାଙ୍କର ଏକ ସର୍ବେକ୍ଷଣରୁ ଜଣାଯାଇଛି ଯେ ମହିଳାମାନଙ୍କ କ୍ଷେତ୍ରରେ ଯେତେ ସବୁ ଯୋଜନାରେ ପୁଞ୍ଜି ନିବେଶ କରାଯାଇଥାଏ ସେଗୁଡ଼ିକ ସବୁ ଲାଭକାରୀ ସିଦ୍ଧ ହୋଇଥାଏ, ଯାହା ଫଳରେ ଆମ ଦେଶର ଅର୍ଥନୀତିରେ ଏହା ସହାୟକ ହୋଇଥାଏ। ଦ୍ୱିତୀୟରେ ଏହା ମାତୃ ଏବଂ ଶିଶୁ ମୃତ୍ୟୁହାରକୁ କମାଇଥାଏ। କେମିତି ନା ଆମେ ଜାଣିଲେ ଯେମିତି ଆଇରନ୍ ଡେଫିସିଏନ୍ସି ଆନିମିଆ ହେଲେ ଗର୍ଭାବସ୍ଥାରେ ଅନେକ ପ୍ରକାର ଜଟିଳ ସମସ୍ୟା ଦେଖାଯାଇଥାଏ, ଫଳରେ ଶିଶୁଟିର ଓଜନ କମ ହେବାର ସମ୍ଭାବନା ଥାଏ ବା ଶିଶୁ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଥାଏ। ଆଉ ଯଦି ଗର୍ଭାବସ୍ଥାରେ ମାଟି ମଧ୍ୟ ଅସୁସ୍ଥ ଥାଏ ତେବେ ମାତୃ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ମାତୃ ଆଉ ଶିଶୁ ମୃତ୍ୟୁହାର ରୋକିବା ପାଇଁ କି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ। ତୃତୀୟରେ ଦେଶର ଉତ୍ପାଦକତା ବୃଦ୍ଧି। ପାଖାପାଖି 90% ମହିଳା ସେମାନେ ବାହାରକୁ ଯାଇ କାର୍ଯ୍ୟ କରିଥାନ୍ତି। ତେଣୁ ଯଦି ସେମାନେ ଅସୁସ୍ଥ ହେବେ ବା ସେମାନଙ୍କ ପାଖରେ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, ତେଣୁ ସେମାନଙ୍କର ଯୋଉଠାରେ କାର୍ଯ୍ୟ ବ୍ୟବସ୍ଥାର ସଂସ୍ଥା ସେଠାରେ ସେମାନଙ୍କର ଉପସ୍ଥାନ କମ ରହିବ, ଫଳରେ ଦେଶର ଉତ୍ପାଦକତା ହ୍ରାସ ପାଇବ। ତେଣୁ ସୁସ୍ଥ ମହିଳାଟିଏ, ସୁସ୍ଥ ନାରୀଟିଏ ଦେଶର ଉତ୍ପାଦକ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ, ଯାହା ଦେଶର ଅର୍ଥନୀତି ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେବେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଏକ ନୂତନ ଯୋଜନା ନୁହେଁ, ବରଂ ଏହା ସରକାରଙ୍କ ଦ୍ୱାରା ଅନେକ ସମୟରେ କରାଯାଉଥିବା ଅନେକ ଗୁଡ଼ିଏ ଯୋଜନାକୁ ଏକୀକୃତ କରି ତାହାର ଏକ ସମନ୍ୱିତ ପ୍ରୟାସ। ଯେପରି ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ମାତୃ ସୁରକ୍ଷା ଯୋଜନା, ଅଙ୍ଗନବାଡି ସେବା ଆଉ ରାଷ୍ଟ୍ରୀୟ ପୋଷଣ ମିଶନ, ଏସବୁର ସମନ୍ୱିତ ପ୍ରୟାସ। ତେବେ ଏସବୁ ସେବା ପାଇବା ପାଇଁ କି ହକଦାର କିଏ, ଅଧିକାରୀ କିଏ? ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଆୟୁର ମହିଳାଟି ଏସବୁ ସୁବିଧା ପାଇବା ପାଇଁ ହକଦାର। ଆଉ ଏସବୁ ସେବା କୋଉମାନେ ଯୋଗାଇ ଦେବେ? ତୃଣମୂଳ ସ୍ତରରେ ଗ୍ରାମରେ ଥିବା ସମସ୍ତ ପ୍ରକାର ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସରକାରୀ ଡାକ୍ତରଖାନା, ବେସରକାରୀ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଦିରେ ଏସବୁ ସୁବିଧା ମାଗଣାରେ ଉପଲବ୍ଧ ହୋଇଥାଏ। ଶେଷରେ ଏକ ସମୃଦ୍ଧ ଭାରତ ଗଠନ କରିବା ପାଇଁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଏକ ଦୃଢ ପଦକ୍ଷେପ। ଆଉ ଏହା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଜନସାଧାରଣଙ୍କ ପାଇଁ କଲ୍ୟାଣମୂଳକ ଏକ ପୁଞ୍ଜିର ନିବେଶ ମାତ୍ର ଅଟେ। ଆଉ ଏକ ନାରୀକୁ ସୁସ୍ଥ ଆଉ ସଶକ୍ତ କରିବା ପଛରେ ଆମେ ଗୋଟିଏ ସୁସ୍ଥ ଭାରତ, ସମୃଦ୍ଧ ଭାରତ ଏବଂ ସଶକ୍ତ ଭାରତ ଗଠନ କରିବା ପାଇଁ ଏକ ଦୃଢ ପଦକ୍ଷେପ ହିଁ ନେଉଛୁ। ତେଣୁ ଆସନ୍ତୁ ସମସ୍ତେ ମିଳିତ ଭାବରେ ସରକାରଙ୍କର ସମସ୍ତ ବିଭାଗ, ସବୁ ପରିବାର ଏବଂ ସ୍ଥାନୀୟ ସମାଜଙ୍କର ମିଳିତ ପ୍ରୟାସରେ
ଏହି କାର୍ଯ୍ୟକ୍ରମ ସଫଳ କରିପାରିବା। ତେବେ ଆସନ୍ତୁ ସମସ୍ତେ ମିଳିତ ଭାବରେ ଏହି ଅଭିଯାନକୁ ସଫଳ କରିବା ପାଇଁ ପ୍ରୟାସ କରିବା।